দর্শক বন্ধু, আমার সহিত অনেক দুর্ধর্ষ খলনায়ক গৌরী গণনাট্যর দুর্ধর্ষ খলনায়ক খলনায়ক যে কি প্রত্যেক দর্শকঙ্কু নিজর জাদুগরী অভিনয়ের বাঁধি রখতে মঞ্চরে সমস্তে যা বাহ বাহ দিকে সেই দুর্ধর্ষ খলনায়ক আমি তাঁর সহিত আলোচনা করিবা। আপনাকে এ নিউজকে স্বাগত। নমস্কার দর্শক বন্ধু, চ্যানেল আও আমার কে নিউজ কু সমস্ত কর্মকর্তা মানুষ হার্দিক রঞ্জিত পাত্র যাত্রা মোড়মণি গৌড় গণনাট্যর খলনায়ক ওড়িশার নম্বর ওয়ান প্রযোজক বিগ বস প্রমোদ কুমার স্বাইঙ্ক দ্বারা প্রযোজিত এবং মুখ্য পরিচালক সঞ্জয়কর লুলু ভাইনাঙ্କ দ্বারা পরিচালিত যাত্রা মোড়মণি গৌড় গণনাট্য বর্তমান খণ্ডগিরি মেলার বাজি মাত করে চলছে। রাণী পণ্ডা খণ্ডগিরি মনা যা কি পাঁচ দিন হব হাউসফুল লা বেড়ে লোক মানে ফেরিকি যাচ্ছেন মন দুঃখে মু ভাবুছি আউ 10-12 দিন গোটে চালে বি এমনি নাটক চালি থা আমার তো যেত সিটর ক্যাপাসিটি অত 8 হাজার সিটর ক্যাপাসিটি সেত বিলম্ব হয়ে সারা পরে লোক মানে পুরো অন্য আড়ে যাই দেখুছেন 5টা বেড়ে বিলম্ব হয়ে যাচ্ছে। ମୁଁ ଆଗରୁ ଥିଲି ଗୌରୀ ଗଣନାଟ୍ୟରେ 8 ବର୍ଷ, ତାପରେ ତୁଳସୀ ଆସିଲି 4 ବର୍ଷ, କଳିଙ୍ଗ ଆସିଲି 3 ବର୍ଷ, ରଙ୍ଗମହଲ ବର୍ଷେ, ପାର୍ବତୀ ବର୍ଷେ, ପୁଣି ଆସିଲି ଗୌରୀ। କେମିତି କ'ଣ ଆପଣ ଏଇ ଯାତ୍ରା ଜଗତରେ ପାଦ ଦେଲେ? ହଁ, ସେ ବି ଗୋଟେ କଥା। ମୁଁ ଯେତେବେଳେ ଗାଁରେ ପ୍ରଥମ ଡ୍ରାମା କରୁଥିଲି, ଗାଁ ଡ୍ରାମା ମୋର ପ୍ରଥମ ଗୁରୁ ହେଲେ ଜନାବ ଜାବିର ଉଦ୍ଦିନ, ଏବେ ତାଙ୍କରି ଆଶୀର୍ବାଦରୁ ପ୍ରଥମେ ଗାଁରେ ଡ୍ରାମା କଲି, ଟୁର୍ଣ୍ଣାମେଣ୍ଟ ଗ୍ରାଣ୍ଡ ଟୁର୍ଣ୍ଣାମେଣ୍ଟ ପାଠ ପଢ଼ିଲା ସାଙ୍ଗେ ସାଙ୍ଗେ ମାନେ ଡ୍ରାମା ବି ଚାଲିଥାଏ, ଟୁର୍ଣ୍ଣାମେଣ୍ଟ 2-4ଟା ଆୱାର୍ଡ ପାଇସାରିଲା ପରେ ତାପରେ ଟିଭି ସିରିଏଲକୁ ଆସିଲି। ସିରିଏଲ ସେତେବେଳେ କେବଳ 3ଟି ଚ୍ୟାନେଲ ଥିଲା, ନ୍ୟାସନାଲ 3ଟି ଚ୍ୟାନେଲ ଥିଲା, ଗୋଟେ ନ୍ୟାସନାଲ ଆଉ ଗୋଟେ ଓଟିଭି ହେଉଛି, ତାପରେ ଇଟିଭି ଲଞ୍ଚ କଲା। ମୋତେ ଅଶୋକ କୁମାର ମଲ୍ଲିକ ଡିରେକ୍ଟର, ସେ ମୋତେ ଟିଭି ସିରିଏଲକୁ ଆଣିଥିଲେ। ସେତେବେଳେ ଟିଭିରେ କାମ କଲି, 3ଟି ଚ୍ୟାନେଲ ଥିଲା, ବହୁତ କଷ୍ଟରେ ବି କାମ କଲି। ତାପରେ ମୋର ଇଟିଭି ଲଞ୍ଚ କଲା କରି ମାନେ ଇଟିଭି ଲଞ୍ଚ କଲା ପରେ ମୁଁ ହାଇଦ୍ରାବାଦରେ ଥାଏ, ମୋ ପାଖକୁ ଖବର ଗଲା ଯେ ତମେ ଯାତ୍ରାରେ ଯିବ, ସ୍ୱର୍ଗତ ମହେନ୍ଦ୍ର ଦାସ ଯାହାକି ବିକୁ ସେଠ ତାଙ୍କ ସେତେବେଳେ ବହୁତ ନାଁ, ଚିନୁ ଦାସ ଯାହାକି ଥାନ୍ତି ଆମର ମୁଖ୍ୟ ପରିଚାଳକ ତୁଳସୀ ଗଣନାଟ୍ୟର, ସେ ମୋତେ ଡାକିଲେ, ତାଙ୍କୁ ଜ୍ୱାଇଁ ଡାକିଲେ। ମାଉସୀ ସିରିଏଲ ଚାଲିଥିଲା ବେଳେ, ମହାଜନ ଚାଲିଥିଲା ବେଳେ ମୁଁ ଏଣ୍ଟ୍ରି କଲି ଗୌରୀ ଗଣନାଟ୍ୟରେ। ମୁଁ ଏଣ୍ଟ୍ରି କରୁ ଦର୍ଶକ ମାନଙ୍କ ଭଲ ପାଇବା, ଦର୍ଶକ ମାନଙ୍କ ଆଶୀର୍ବାଦ, ଏପର୍ଯ୍ୟନ୍ତ ଚାଲିଛି ଆଉ। ସବୁକିଛି ମ୍ୟାନେଜ କରିବାକୁ ପଡିବ, କାରଣ ଟେନସନ ନଥିଲେ ମଣିଷର କିଛି ନାହିଁ। କିନ୍ତୁ ଅବଶ୍ୟ ମୁଁ ଯାତ୍ରାରେ ଆସିଲା ପରେ କିଛି ଟେନସନ ନାହିଁ, ଘରେ କିଛି ଟେନସନ ନାହିଁ, ଘରେ ସମସ୍ତେ ଖୁସି। କଳାକାର ବଂଶର ପିଲା ମୋ ଭାଇ ବି ଡ୍ରାମା ଫ୍ରାମା କରିଦେଲେ, ତାପରେ ମୁଁ ଡ୍ରାମା କଲି, ଡ୍ରାମାରେ ମୁଁ ଆସିଗଲି, ଏଠିକି ଭଗବାନ ମୋତେ ଏଠିକି ନେଇ ଆସିଲେ। ନାଇଁ ସେମିତି କିଛି ଦୁଃଖର ଘଟଣା କିଛି ଘଟିନି, କାହିଁ ମିଛ କଥା କହିଲି, ଯାତ୍ରା ଯାଉଛି ଭିତରେ କିଛି ଘଟିନି। ବିଶେଷ କରି ଯେତେବେଳେ ମଞ୍ଚକୁ ଉଠିଲା ପରେ ଦର୍ଶକମାନଙ୍କୁ ଦେଖିଲା ପରେ ଆମ ପେଟ ପୁରିଯାଏ, ତାଙ୍କର ତାଳି ତାଙ୍କର ଗାଳି ମୋତେ ବହୁତ ଭଲ ଲାଗେ। ପ୍ରଥମେ ଯେଉଁଦିନ ପାଦ ଦେଇଥିଲେ ଏଇ ଯାତ୍ରା ଜଗତରେ, ଯାତ୍ରା ମଞ୍ଚରେ, ସେଦିନ ଆପଣଙ୍କର ମନର ଯେଉଁ ଭାବନା, ମୁଁ ଯେତେବେଳେ ଯେତେବେଳେ ଯାତ୍ରାରେ ମୁଁ ପ୍ରଥମେ ପାଦ ଦେଲି, ବହୁତ ନର୍ଭସ୍ ଥିଲି, କାରଣ ଯାତ୍ରା ଗୋଟେ ଅଲଗା ପାର୍ଟ। ଆମେ ସିରିଏଲ କରିପାରିବା, ଫିଲ୍ମ କରିପାରିବା, 1000 କୋଟ ଅଛି, ଏଇଟା ହଉନି ତ କାଟିଦିଅ, ଇରେଜ କରିଦିଅ, କିନ୍ତୁ ଯାତ୍ରାରେ ସେଟା ହେଇପାରିବ। ନୂଆ ଟେକ୍ ଓକେ ଦରକାର, ହମ୍ବଲ ହବନି। ଆପଣ ଉତ୍ତର ବାଲେଶ୍ୱର କେବେ ଯାଆନ୍ତୁ, ସେ ଦର୍ଶକ
ସେ ଦର୍ଶକ କ୍ଷମା ଦେବେନି କଳାକାର ମାନେ ଟିକେ ବି ପମ୍ପଲ ହେଲା। ପ୍ରଥମ ଡାଇଲଗ ଥିଲା କଣ କିରି ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋର ହଉଛନ୍ତି ପ୍ରଥମ ଗୁରୁ। ଏଇ ଅର୍ଦ୍ଧାଙ୍ଗିନୀ ନାଟକ ଦୀର୍ଘ 7 ବର୍ଷ ଚାଲିଥିଲା। ସେ ଅର୍ଦ୍ଧାଙ୍ଗିନୀରେ 3-4 ଆୱାର୍ଡ ପାଇଥିଲି ପ୍ରଥମ ଇଣ୍ଟରଭ୍ୟୁ। ଆଉ ମୁଁ କେବେ ଭାବିନଥିଲି ସୁବ୍ରତ ମହେନ୍ଦ୍ର ଦାସ ଯାଇକି ବିପୁ ସେଠ ଜାଗାରେ କାମ କରିଲି ଆସି ମୁଁ ଏଠି ଆସି ପହଞ୍ଚିବି ତାଙ୍କରି ଆଶୀର୍ବାଦ ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଆଶୀର୍ବାଦ। ପ୍ରଥମ ଇଣ୍ଟରଭ୍ୟୁରେ ସେ ହିଁ ମୋତେ କହିଥିଲେ ଦେଖ ମୁଁ ତତେ ଗୋଟେ ଭଲ ଆର୍ଟିଷ୍ଟ କରେ ସବୁ ପ୍ରକାର ସହିକରି ଆଉ ତାଙ୍କର ସେ ମୋତେ ବି ମାରିଛନ୍ତି ଆଶୁତୋଷ ମହାପାତ୍ର ତଥାପି ମାନେ ତାଙ୍କରି ମାଡ଼ ତାଙ୍କର ଗାଳି ଆଜି ଜାଗାରେ ପହଞ୍ଚିଛି। ଡାଇଲଗ ଦେଲା ପରେ ଆଜି କଣ କିରେ କାଳିରାମ କାଳିରାମ ଗୋଟେ କାଳ ନାଗ କାଳ ନାଗର ଦର୍ଶନ ଯିଏ ଥରେ ପାଇଛି ସେ ପାଣି ବି ପାଇନି। ଦେଖ ମୁଁ ତତେ କହୁଛି ଯେତେ ଟଙ୍କା ଆଣିବୁ ମୋତେ ଦେବୁ ମୁଁ ଖାଇବି ପିଇବି ଜୁଆ କରିବି ଆଉ ସେତକ ନହେଲେ ତତେ ଜୀବନରୁ ଶେଷ କରିଦେବି କଣ କିରେ ଏଇଟା ଥିଲା। ପ୍ରଥମେ ତ ଟିକେ ଲାଗିଲା ଅଲଗା କିଛି ଯାହାକି ହଁ ତାପରେ ଗୋଟେ ଅଭ୍ୟାସ ତ ଗୋଟେ ଅଭ୍ୟାସ ପଡ଼ିଗଲା। ତାପରେ ବିଶେଷ କରି ଘର ଛାଡ଼ିଲା ପରେ ତ ଏ ଘର ଗୋଟେ କଥାରେ ଅଛି କିନ୍ତୁ ଏ କଳାକାର ଜୀବନରେ ବହୁତ କିଛି ସହିବାର ଅଛି ବହୁତ ଖୁସି ଲାଗେ ଦର୍ଶକ ବିଶେଷ କରି ଦର୍ଶକ ବନ୍ଧୁମାନଙ୍କ ସହିତ ମିଶି ସାରିଲା ପରେ ବହୁତ ଭଲ ଲାଗେ। ବାବୁ ରାଜା ମନା ବାବା ଡାକୁଥିଲା ବାବୁ ମା ଡାକୁଥିଲା ରାଜା ଦି ଜଣ ଯାକ ଉପରକୁ ଚାଲିଗଲା ପରେ ଦୁନିଆ ବାଲା ମା ନାଁ ଦେଲା ବାବୁ ରାଜା। ବାବୁ ବି ମୁଁ ରାଜା ବି ମୁଁ ଏ ବାବୁ ରାଜାର ଗୋଟେ ଅଭ୍ୟାସ ସେ ସବୁବେଳେ ସବୁ କଥାରେ ନାଁ କହିଥାଏ ସେ ନାଁଟାକୁ ଯେ ହଁ କହିଦେଲେ ତା ମୁଣ୍ଡ ଭିତରେ ଦହି ଗୁଡାକ ସବୁ ଫୁଟବଲ ଖେଳନ୍ତି ତାପରେ ତା ଟେନସନ ବଢେ ଟେନସନ ହେଇଗଲି ସେ ଗୋଟାଏ କାମ କରେ ମଡ଼ ସେ ଛୁରୀ ମାରେନି ପିସ୍ତଲ ମାରେନି ପାଣିରେ ବୁଡ଼େଇ ମାରେନି କି ନିଆଁରେ ପୋଡ଼ି ମାରେନି ତା ମର୍ଡର ଷ୍ଟାଇଲଟା ଟିକେ ଅଲଗା। ସେ କହିଲି ପୁରା କାଳିରାମ ଗୋଟେ କଳା ନାଗ ଡାଇଲଗଟା କହିସାରିଛି ହଁ ଆଉ ଗୋଟେ ଡାଇଲଗ କହୁଛି ରତନ କହିଲା କଣ କହିଲା ଏ ଦିଲ କିତନା ନାଦାନ ଏ ଦିଲ କିତନା ନାଦାନ ହେ ଇତନେ ସାରେ ଉଲଝନ ମେ ଫସେ ଫିର ଭି ଏ ଦିଲ ପ୍ୟାର କରନେ କେ ବୈଚନ ହେ ତମସା। ସେ ବିବେକ ହଉଛି ଆମ ବଂଶର ଶତ୍ରୁ ମୁନିଆତର ଶତ୍ରୁ ମୋ ବାପାର ଶତ୍ରୁ ତୁ ତାକୁ ଭୁଲି ଯା ଦେଖ ମୋ ସାଙ୍ଗରେ କିଏ ଆସିଛି ତାକୁ ମ୍ୟାରେଜ କରି ଜଣେ ଇଞ୍ଜିନିୟର ଯଦି ମୋ କଥାରୁ ଏପଟ ସେପଟ ହେ ତୁ ଜାଣିଛୁ ତୋ ଭାଇ ରତନ ସିଂ କେତେ ଆସୁଛି ଦାୟିତ୍ୱଟା ତୋ ରତନ କହିଲା କଣ କହିଲା ଚମନ ମେ ଫୁଲଖିଲେ ଗୁଞ୍ଚେ ମୁସ୍କୁରାଏ ମଗର ଚମନ ମେ ଫୁଲଖିଲେ ଗୁଞ୍ଚେ ମୁସ୍କୁରାଏ ମଗର ନା ହଁ ସେ ହଜୁର ଜବ ତ କୋଇ ବାହାର ନା ଇଜାଜତ ଚାହତା ହୁଁ ଇଜାଜତ। ଏମିତି ଗୋଟେ ଟାଇମ କୁହନ୍ତୁ ଯୋଉଠିକି ଆପଣଙ୍କର ଡାଇଲଗରେ ପବ୍ଲିକ ଦର୍ଶକଙ୍କ ଠାରୁ ଗାଳି ତାଳି ଉଭୟ ପାଇଛନ୍ତି ଡାଇଲଗ୍ରେ ଏଠି ସେଟା ମଞ୍ଚ ଉପରେ ଅଭିନୟ କଲେ ଯାଇକିରି ସେଟା ଆସେ ଏଇଥିରେ ତ ଆଇଛି ଗାଳି ତାଳି ଏଇଥିରେ ସବୁ ଆସେ ଏ ଡାଇଲଗ ଆଜିର ରାଣୀ ପଣ୍ଡାଙ୍କୁ ଖଣ୍ଡ ହେଇକିରି ମନା ମା ଡାକୁଥିଲା କାଳିଆ ବାପା ଡାକିଲା ମେଣ୍ଢା ପିଲାବେଳେ ମାରପିଟ କଲି ସାଙ୍ଗ ଡାକିଲେ ଗୁଣ୍ଡା 20 ବର୍ଷରେ ଚୁଡ଼ି ଗାଏ ଝିଅ ଡାକିଲେ ନଣ୍ଡା ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ନାମ ପଣ୍ଡା ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା। ରହିଲି ରହିଲି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଜୟ ମା ସାରଳା। ଆପଣମାନେ ଶୁଣୁଥିଲେ ନିଶ୍ଚିନ୍ତ ଭାବରେ ନଣ୍ଡା ବାବାଙ୍କର ପ୍ରତ୍ୟେକ କଥା ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହୃଦୟକୁ ଛୁଇଁଥିବ ଆଉ ତାଙ୍କର ଯୋଉ ଖଳନାୟକ ପଣ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମନକୁ ନିଶ୍ଚିନ୍ତ ଭାବରେ ଉତ୍ଫୁଲ୍ଲିତ କରିଥିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ କେ ନ୍ୟୁଜ୍ ଓଡ଼ିଶା।